ଶଗଡ଼ରେ ଆପଣ ବସିଥିଲେ ତ ଆପଣ ଶଗଡ଼ କଥା କାହିଁକି ଚିନ୍ତା କଲେ କେବଳ ଚର୍ଚ୍ଚା ପାଇଁ ନା ଆଉ କିଛି ମାନସିକତା ଥିଲା? କା ବୋଲି ଗୋଟେ ଟେଲିଫିଲ୍ମ ଥିଲା, କ୍ଲାସିକ ଫିଲ୍ମ ଯେଟା ଥିଲା, ସେଥିରେ ମୁଁ ସେ ଶଗଡ଼ଟାକୁ ଚଲେଇଥିଲି। ଆଉ ଦିଟା ବଳଦ ହେଇଥିଲେ, ଗୋଟେ ପୁରା ଯାହା କୁହନ୍ତି ଜାଇଣ୍ଟ ଯାହା କୁହନ୍ତି, ମାନେ ପାଖାପାଖି ଗୋଟେ 7-8 ଫୁଟିଆ ହେଉଛି ବଳଦ। ଯେତେବେଳେ ମୋ ବାହାଘର କଥା ପଡ଼ିଲା ଏବଂ ସେତେବେଳେ ଆମେ ଡିସାଇଡ୍ କଲୁ ଯେ ନାଇଁ ଶଗଡ଼ରେ ମୁଁ ହେଉଛି ବାହା ହେବାକୁ ଯିବି। ଘରେ ମାନେ ଯୋଉ ରେଟ୍ରେ ପାର୍ଟି କଲେ, ଏଇଟା ମୁଁ ସିନେମା ବୋଲି ଭାବିଦେଲୁ, ଏଇଟା ଗୋଟେ ଲାଇଫ୍, କ'ଣ ସିନେମା ଭଳିଆ ହେଇଛି। ମୁଁ କହିଲି ଆରେ ଭାଇ ଦେଖିବା ଗୋଟେ କ'ଣ କରିବା, ଏମିତି ନା ମୋର କିଛି ସାଙ୍ଗ ମୋତେ ଟେଇକିନା ଗଛ ଚଢ଼େଇଦେଲେ, ହଁ ଠିକ କଥା କରୁଛୁ। କିନ୍ତୁ ଆଜି ବି କହୁଛି ମର୍ସିଡିଜ ଗାଡ଼ିରେ ଯିବା ହେଉଛି ଯେତିକି ପଇସା ଖର୍ଚ୍ଚ ନୁହେଁ, ଶଗଡ଼ରେ ହେଉଛି ତାଠୁ ଅଧିକ ପଇସା। କାରଣ ଶଗଡ଼ଟାକୁ ପୁରା ରଙ୍ଗ କରାଗଲା, ତାର ପୁରା ଉପରେ ହେଉଛି ତିଆରି କରାଗଲା, ପୁରା ସଜାଗଲା, ପୁରା ଗୋଟେ ଡିଫରେଣ୍ଟ ଟାଇପର ତାକୁ ସେ ଢାଞ୍ଚାର ନଦେଲେ ସିଏ ଆଟ୍ରାକ୍ଟିଭ ହବ। ଏଇଠି ଗୋଟେ କ୍ୱେଶ୍ଚନ ଆସୁଛି, ଆପଣ ସିନା ପରିବାରକୁ ବୁଝେଇଦେଲେ ତ ଅପର ପକ୍ଷକୁ କନ୍ୟା ପକ୍ଷକୁ କେମିତି ବୁଝେଇଦେଲେ ଯେ ଜୟୀ ଶଗଡ଼ରେ ଆସିବ? ସେମାନେ ଭାବିଲେ ଆଙ୍କର ବୋଧେ ଟ୍ରାଡିସନ ଅଛି, ଯେହେତୁ ସେମାନେ ହେଉଛନ୍ତି ରାୟଗଡ଼ାର, ସେମାନେ ବୁଝିପାରିଲେ ଯେ ହଁ ମେ ବି ଆଙ୍କର ବୋଧେ କ'ଣ ଗୋଟେ ଥିବ ଟ୍ରାଡିସନ। ମୋ ୱାଇଫ କହିଲା କ'ଣ ଶଗଡ଼ କ'ଣ, ମାନେ ସେଟା କ'ଣ ହେଲା ଏତେ ଚର୍ଚ୍ଚା ହେଇଗଲା ଯେ ତା ପାଖରେ ବି ଖବର ପହଞ୍ଚିଗଲା। ଯେତେବେଳେ ମୁଁ ଶଗଡ଼ରେ ଗଲି ଏବଂ ତାର ଇଣ୍ଟରଭ୍ୟୁ ସମସ୍ତେ ନେଲେ, ସେ କହିଲା ନା ନାଇଁ ବୋଧେ ଇଏ କିଛି ଭଲ କାମ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ମୋର ଯେତେକ ବରଯାତ୍ରୀ ସେମାନେ ସମସ୍ତେ ରିକ୍ସାରେ ଗଲେ, ସିଏ ରାସ୍ତାରେ ଯିଏ ଗଲା ସବୁ ଅଟକିଗଲା। ମାନେ ମୋର ବରଯାତ୍ରୀରେ ଯଦି